ଏବେ ବଜାର ଆସିଛି, ଷ୍ଟାଲ ଆସିଛି, କାମ ଅଛି। ତ ମୁଁ ଏବେ ଆସି ପହଞ୍ଚିଯାଇଛି ଘରେ। ତ 11:20 ବାଜିଲାଣି। ଏବେ ରୋଷେଇ କରିବି। ତ ମୋ ଝିଅକୁ ନେଇନଥିଲି, ଛାଡ଼ି ଯାଇଥିଲି। ସେ ବହୁତ ଝୁଙ୍କା ଲଗାଉଥିଲା ମୋ ସାଙ୍ଗେ ଯିବ ବୋଲି, କିନ୍ତୁ ମୁଁ ତାକୁ କହିଲି କି ମୁଁ ଇଞ୍ଜେକ୍ସନ୍ ନେବାକୁ ଯାଉଛି, ତୁମେ ଗଲେ ତୁମକୁ ବି ଇଞ୍ଜେକ୍ସନ୍ ଦେଇଦେବେ। କହିଲା ମମ୍ମି ମୋ ପାଇଁ ଆଇସ୍କ୍ରିମ୍ ଆଣିବୁ। ମୁଁ ତା ପାଇଁ ରାବିଡ଼ି ଆଣିଛି, କୁରକୁରି ଆଣିଛି, ସେ ଖାଇବା, ଦେଖିଲେ ବହୁତ ଖୁସି ହେଇଯିବ। ତ ମୁଁ ଏବେ ଯାଉଛି ରୋଷେଇ କରିବି। ରୋଷେଇ କରିସାରିକି ଆପଣଙ୍କ ସହିତ କଥା ହେଉଛି। ତ ଏବେ ସନ୍ଧ୍ୟା ହେଇଯାଇଛି। ଶ୍ରୀ ମା ବସି କୁରକୁରି ଖାଉଛି। ଦେଖିଦିଅ ତମ କୁରକୁରି। କି କୁରକୁରି ଏଟା? ଗେଲି ଏଟା କି କୁରକୁରି? ତମେ କ'ଣ ଖାଉଛ? ସାଙ୍ଗମାନଙ୍କୁ ଟିକେ ଦିଅ। ମୋତେ ଟିକେ ଦିଅ। ନାହିଁ, ତମ ପୁଅକୁ ଟିକେ ଦିଅ। ପୁଅକୁ ଦେଇ ଦେଉଛି, ଆମକୁ ଦେଉନି। ତ ସ୍ତ୍ରୀ ବସିକି ଏଠି କୁରକୁରି ଖାଉଛି। ଶ୍ରୀ ମା କ'ଣ ଖାଉଛ? କ'ଣ ହେଇଛି? କ'ଣ ମୂଷା? ତମେ ମାରୁଛ? ତ ଏଠି ଗୋଟେ ମଶା ଉଡ଼ୁଛି। ଶ୍ରୀ ତାକୁ ମାରିବ ବୋଲି ଚେଷ୍ଟା କରୁଛି, ତ ମାରିପାରୁନି। ଦେଖନ୍ତୁ, ମାରିପାରିବନି। ଶ୍ରୀ ମାମା ଚାଲନ୍ତୁ ଦେଖିବା ଶ୍ରୀ ମା ବର୍ତ୍ତମାନ ଗୀତ ଗାଉଛନ୍ତି। ଆରେ ଗୌରା ଆଜି କ'ଣ ଖାଇଛୁ? ମାଉଁସ। ହରେ କୃଷ୍ଣ हरे कृष्ण हरे तो आमर एठी संजे बेले कीर्तन संकीर्तन चलची, गाण बजाण होची। हर शंभु हर शंभु हर शंभु हर ठोला कर
हर हर शंभु हर हर शंभु हर हर शंभु हर हर शंभु ए गौरा आज दोरस खाऊଛୁ କଣ फेब्रुआरी मार्च अप्रैल मई जून जुलाई अगस्त सितंबर अक्टूबर नवंबर डिसेंबर गुड गर्ल जिला भद्रक हर हर शंभु